ଦିନେ ଗୋଟିଏ ଭୋକିଲା ଶିଆଳ ଜଙ୍ଗଲରେ ଖାଦ୍ୟ ଖୋଜୁଥିଲା। ସେ ବହୁତ ସମୟ ଧରି ଖୋଜିଲା, କିନ୍ତୁ କିଛି ପାଇଲା ନାହିଁ। ହଠାତ୍ ସେ ଗୋଟିଏ ଅଙ୍ଗୁର ଲତା ଦେଖିଲା। ସେଥିରେ ପାଚିଲା ରସାଳ ଅଙ୍ଗୁର ଥୁଣ୍ଡା ଥୁଣ୍ଡା ହୋଇ ଝୁଲୁଥିଲା। ଶିଆଳର ପାଟିରୁ ପାଣି ବାହାରି ଆସିଲା। ଶିଆଳଟି ଅଙ୍ଗୁର ଖାଇବାକୁ ଚେଷ୍ଟା କଲା। ସେ ଡେଇଁଲା, ଡେଇଁଲା, କିନ୍ତୁ ଅଙ୍ଗୁର ପାଖରେ ପହଞ୍ଚି ପାରିଲା ନାହିଁ। ଅଙ୍ଗୁରଗୁଡ଼ିକ ବହୁତ ଉଚ୍ଚରେ ଥିଲା। ବହୁତ ଚେଷ୍ଟା କରି ବିଫଳ ହେବା ପରେ ଶିଆଳଟି ରାଗିଗଲା। ସେ କହିଲା, "ଛିଃ, ଏ ଅଙ୍ଗୁରଗୁଡ଼ିକ ଖଟା ହୋଇଥିବ। ମୁଁ ଏହାକୁ ଖାଇବି ନାହିଁ।" ଏହା କହି ସେ ଚାଲିଗଲା। ଯେତେବେଳେ ଆମେ କିଛି ପାଇପାରୁ ନାହିଁ, ସେତେବେଳେ ତାକୁ ଖରାପ କହିବା ଠିକ୍ ନୁହେଁ। ଏହା ଆମର ଦୁର୍ବଳତାକୁ ଲୁଚାଇବା ପାଇଁ ଏକ ବାହାନା ମାତ୍ର।